ଭାଗବତ ପଢ଼ିବା ଓ ଶୁଣିବା ଦ୍ୱାରା କ'ଣ ସବୁ ସୁଫଳ ମିଳିଥାଏ ଆସନ୍ତୁ ଜାଣିବା। ଭାଦ୍ରମ ପୂର୍ଣ୍ଣିମା ତଥା ଭାଗବତଙ୍କ ଜନ୍ମ। ପୌରାଣିକ କଥା ଅନୁସାରେ ମୃତ୍ୟୁ ଭୟରୁ ରାଜା ପରୀକ୍ଷିତଙ୍କୁ ଉଦ୍ଧାର କରିବାକୁ ଶୁକମୁନି ତାଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଅମୃତ ଆଖ୍ୟାନ 7 ଦିନ ଧରି ଶୁଣାଇଥିଲେ ତାହା ହେଉଛି ଶ୍ରୀମଦ୍ ଭାଗବତ। ବ୍ୟାଖ୍ୟାକାରମାନଙ୍କ କଥନରେ ଏବଂ ଲୋକ ପରମ୍ପରାରେ ପ୍ରଚଳିତ ଅଛି ଯେ ରାଜା ପରୀକ୍ଷିତଙ୍କୁ ଶୁକମୁନି ଭାଦ୍ରବ ଶୁକ୍ଳ ନବମୀ ଦିନ ଭାଗବତଙ୍କର ସେହି ଅମୃତ ଆଖ୍ୟାନ ଶୁଣାଇବା ଆରମ୍ଭ କରିଥିଲେ ଏବଂ ତାହା ଭାଦ୍ରବ ପୂର୍ଣ୍ଣିମା ଦିନ ସମ୍ପୂର୍ଣ୍ଣ ହୋଇଥିଲା। ସେଥିପାଇଁ ଭାଦ୍ରବ ପୂର୍ଣ୍ଣମୀକୁ ଭାଗବତଙ୍କ ଜନ୍ମ ଭାବରେ କେଉଁ କାଳରୁ ପାଳନ କରାଯାଉଛି। ଶ୍ରୀମଦ୍ ଭାଗବତ ଭଗବାନଙ୍କ ମୁଖ ନିଃସୃତ ବାଣୀ ବୋଲି ସମସ୍ତେ ପ୍ରାୟତଃ ଜାଣିଛନ୍ତି। ଭାଗବତ ପାଠ କଲେ ସମସ୍ତ ପାପ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଆସିଛି। ଭାଗବତରେ ଭଗବାନଙ୍କ ଲୀଳା ରୂପ ଧ୍ୟାନ ଓ ମାହାତ୍ମ୍ୟ ଆଦିର ବର୍ଣ୍ଣନା କରାଯାଇଛି। ଭଗବାନ ଅନେକ ରୂପ ଧାରଣ କରି ନାନା ପ୍ରକାର ଲୀଳା କରନ୍ତି। ଭାଗବତ କଥା ଶ୍ରବଣରେ ସମସ୍ତ ପ୍ରକାରର ଅଶୁଭ ତଥା ଯାବତୀୟ ଦୁଃଖ ତଥା ବହୁବିଧ ବିଘ୍ନ ଦୂର ହୋଇଥାଏ। ମହର୍ଷି ବ୍ୟାସଦେବଙ୍କ କୃତ ଶ୍ରୀମଦ୍ ଭାଗବତ ସଂସ୍କୃତ ଭାଷାରେ ଧର୍ମୋପନିଷଦ ମଧ୍ୟରେ ଏକ ସର୍ବକଷ୍ଟ ପରିଣତି। ଏହାର ଆଧ୍ୟାତ୍ମିକ ମୂଲ୍ୟବୋଧ ତଥା ଏଥିରେ ବର୍ଣ୍ଣିତ ସାଧନା ଭକ୍ତି ଜ୍ଞାନ ବୈରାଗ ସମାଜ ଗଠନ ପ୍ରଣାଳୀ ପ୍ରଭୃତି ସମଗ୍ର ବିଶ୍ୱ ପାଇଁ ଅତ୍ୟନ୍ତ ଉପାଦେୟ। ମାନବର କଲ୍ୟାଣ ନିମନ୍ତେ ବ୍ୟାସଦେବ ଏହି ଗ୍ରନ୍ଥକୁ ରଚନା କରିଥିଲେ। ଏହି ଦୃଷ୍ଟିରୁ ଶ୍ରୀମଦ୍ ଭାଗବତ ଗ୍ରନ୍ଥ ସାକ୍ଷାତ୍ ଭଗବାନଙ୍କର ପରମ ମଙ୍ଗଳମୟ ମୂର୍ତ୍ତି ବୋଲି କୁହାଯାଏ। ଶ୍ରୀମଦ୍ ଭାଗବତ ରଚନା ଦିନେ ବ୍ୟାସଦେବ ଅନ୍ୟମନସ୍କ ଭାବରେ ବସିଥିଲେ। ତାଙ୍କ ପାଖରେ ପହଞ୍ଚିଥିଲେ ନାରଦ ମୁନି। ନାରଦ ମୁନି ବ୍ୟାସଦେବଙ୍କ ମୁଖକୁ ଦେଖି ପଚାରିଥିଲେ, ତୁମ ମୁହଁ ଦେଖିଲେ ମନେ ହେଉଛି ତୁମେ ଦୁଃଖରେ ଅଛ। ତୁମ ଭଳି ମହାନ ଜ୍ଞାନୀ ଗୁଣୀ ପଣ୍ଡିତ ଋଷିବରଙ୍କର ପୁଣି ମନ ଦୁଃଖ କାହିଁକି? ବେଦ ପୁରାଣ ମହାଭାରତ ଭଳି ମହାନ ଗ୍ରନ୍ଥ ଯିଏ ରଚନା କରିଛନ୍ତି ତାଙ୍କଠାରୁ ଆଉ କିଏ ମହାନ ଅଛନ୍ତି? ସେତେବେଳେ ନାରଦ ମୁନିଙ୍କ କଥା ଶୁଣି ବ୍ୟାସଦେବ କହିଛନ୍ତି, ହଁ ମୁନିବର, ତୁମ କଥା ଅନୁସାରେ ମୁଁ ବହୁତ କିଛି ରଚନା କରିସାରିଛି, କିନ୍ତୁ କାହିଁକି କେଜାଣି ମୋ ମନରେ ଅବଶୋଷ ରହିଯାଇଛି ଆହୁରି କିଛି ରଚନା କରିବା ପାଇଁ। ଯଦିଓ ମୁଁ ବେଦ ମହାଭାରତ ଇତ୍ୟାଦି ରଚନା କରିଛି, କିନ୍ତୁ ମୁଁ ଚାହୁଁଛି ଏଭଳି ଏକ ଗ୍ରନ୍ଥ ରଚନା କରିବା ପାଇଁ ଯାହାକୁ ସାଧାରଣ ଲୋକମାନେ ପଢ଼ିପାରିବେ ବୁଝିପାରିବେ ଏବଂ କୃଷ୍ଣଙ୍କର ଗୁଣଗାନ କରି ସୁଖରେ ରହିପାରିବେ। ସେତେବେଳେ ନାରଦ ମୁନି ଓ ବ୍ୟାସଦେବ ଉଭୟ ଆଲୋଚନା କରି ସ୍ଥିର କଲେ ଭାଗବତ ନାମକ ମହାନ ଗ୍ରନ୍ଥ ରଚନା କଥା। ତାପରେ ବ୍ୟାସଦେବ ଆରମ୍ଭ କରିଥିଲେ ଭାଗବତ ରଚନା ଏବଂ ତାକୁ ଖୁବ୍ ଶୀଘ୍ର ସାରିଥିଲେ ମଧ୍ୟ। ଭାଗବତ ମହାପୁରାଣରେ ଜନ୍ମ ମୃତ୍ୟୁ କଥା କୁହାଯାଇଛି। ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇବାକୁ ନିର୍ବାଣ ମୋକ୍ଷ ବା ସ୍ୱର୍ଗପ୍ରାପ୍ତି କୁହାଯାଏ। ଭାଗବତ ମହାପୁରାଣରେ ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଛି ଯେ 84 ଲକ୍ଷ ଯୋନି ଅତିକ୍ରମ କରିବା ପରେ ଦୁର୍ଲଭ ମନୁଷ୍ୟ ଜନ୍ମ ମିଳିଥାଏ। 9 ଲକ୍ଷ ପ୍ରକାର ଜଳ ଜୀବ, 20 ଲକ୍ଷ ପ୍ରକାର ବୃକ୍ଷ, 11 ଲକ୍ଷ ପ୍ରକାର କୀଟ, 10 ଲକ୍ଷ ପ୍ରକାର ପକ୍ଷୀ, 30 ଲକ୍ଷ ପ୍ରକାର ପଶୁ, 4 ଲକ୍ଷ ପ୍ରକାର ମନୁଷ୍ୟ ଯୋନି। ଆସନ୍ତୁ ଜାଣିବା ଭାଗବତ ଶବ୍ଦର ଅର୍ଥ କ'ଣ। ଭାର ଅର୍ଥ ହେଉଛି ଭାବ, ଗର ଅର୍ଥ ହେଉଛି ଜ୍ଞାନ, ବର ଅର୍ଥ ହେଉଛି ବୈରାଗ ଏବଂ ତର ଅର୍ଥ ହେଉଛି ତତ୍ତ୍ୱ। ଏହି ଭାଗବତରେ ଭଗବାନଙ୍କ କୀର୍ତ୍ତି ଏବଂ ମହତ୍ତ୍ୱ ବର୍ଣ୍ଣିତ। ଷୋଡ଼ଶ ଶତାବ୍ଦୀରେ ଯେଉଁ ମହାମୁନିମାନେ ଶ୍ରୀମଦ୍ ଭାଗବତକୁ ଆଧାର କରି ପ୍ରାନ୍ତୀୟ ଭାଷାରେ ନିଜ ନିଜ ଭକ୍ତିପୂର୍ଣ୍ଣ କୃତି ସମୂହ ଦ୍ୱାରା ସମାଜରେ ଭକ୍ତିଧାରା ସୃଷ୍ଟି କରିବାରେ ମହାନ କାର୍ଯ୍ୟ କରିଛନ୍ତି, ସେମାନଙ୍କ ମଧ୍ୟରେ ଓଡ଼ିଶାର ମହାନ ସନ୍ଥ ଅତିବଡ଼ି ଜଗନ୍ନାଥ ଦାସ ଅନ୍ୟତମ। ତାଙ୍କ ପ୍ରଣୀତ ଓଡ଼ିଆ ଭାଗବତ ଉତ୍କଳୀୟ ଜନଜୀବନ ଓ ଉତ୍କଳୀୟ ସଂସ୍କୃତିର ଏକ ବରିଷ୍ଠ ଅଙ୍ଗ ପାଲିଟି ଯାଇଛି। ଓଡ଼ିଆ ଭାଗବତ ରଚନା ଇତିହାସ କହେ ବ୍ୟାସଦେବ ରଚିତ ସଂସ୍କୃତ ଭାଗବତ ଓଡ଼ିଆ ଭାଷାଭାଷୀଙ୍କ ନିକଟରେ ଆଦୃତ ହୋଇପାରିନଥିଲା। ଜଗନ୍ନାଥ ଦାସଙ୍କ ପିତା ଭଗବାନ ଦାସ ବଡ଼ଦେଉଳରେ ପୁରାଣ ପଣ୍ଡା ଥିଲେ। ତାଙ୍କ ପରେ ଜଗନ୍ନାଥ ଦାସ ପୁରାଣ ପଣ୍ଡା ହେଲେ। ସେ ସଂସ୍କୃତ ଭାଗବତକୁ ସରଳ ଭାଷାରେ ବୁଝାଇ ଦେଉଥିଲେ। ଜଗନ୍ନାଥଙ୍କ ବୋଉ ଓଡ଼ିଆ ଭାଷାରେ ପଦ୍ୟ ରୂପରେ ଶୁଣିବା ପାଇଁ ପୁଅକୁ ନିର୍ଦ୍ଦେଶ ଦିଅନ୍ତି। ବିଧବା ମା ବାର୍ଦ୍ଧକ୍ୟର ପୁଣ୍ୟ ସଞ୍ଜୟ ଆଶାରେ କୃଷ୍ଣ ରଚିତ ଶୁଣିବା ଆଶାୟୀ ହେବାରୁ ଜଗନ୍ନାଥ ଦାସ ଜୀବନର ଅଭିଳାଷ ପୂରଣ ନିମନ୍ତେ ଅଧାଏ ଅଧାଏ ପଦ୍ୟାନୁବାଦ ଶୁଣାଇବାକୁ ଲାଗିଲେ। ସେହି ପଦ୍ୟାନୁବାଦ ଭାଗବତ ଗ୍ରନ୍ଥର ରୂପ ନେଲା। ସେ ଓଡ଼ିଆ ଭାଷାରେ ନବାକ୍ଷରୀ ଛନ୍ଦରେ ଏହାର ଭାବାନୁବାଦ କରିଥିଲେ। ଏବେ ବି ଶ୍ରୀ ଜଗନ୍ନାଥ ମନ୍ଦିରର ବେଳାରେ ନୀତି ଭାଗବତ ପାଠ ହୁଏ ଓ ଭକ୍ତଗଣ ଶୁଣିବାକୁ ଆସନ୍ତି।
ଓଡ଼ିଶାର ପୁରପଲ୍ଲୀର ଭାଗବତ ଜନ୍ମକୁ ବେଶ୍ ଆଡ଼ମ୍ବରର ସହ ପାଳନ କରାଯାଏ। ଏହି ମହାନ ଧର୍ମ ଗ୍ରନ୍ଥକୁ ସ୍ୱୟଂ ଭଗବାନଙ୍କ ବିଗ୍ରହ ମନେକରି ଆଜି ମଧ୍ୟ ଘରେ ଘରେ ସମସ୍ତେ ପୂଜା କରୁଛନ୍ତି। ଏହା ହିଁ ଉକ୍ତ ଗ୍ରନ୍ଥର ମହାନତାର ପ୍ରମାଣ। ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ମନୁଷ୍ୟ ଜନ୍ମକୁ ପ୍ରଶଂସା କରିଛନ୍ତି। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ। ଜଗନ୍ନାଥଙ୍କର 16 କଳା ମଧ୍ୟରୁ ଶ୍ରୀକୃଷ୍ଣ ଏକ କଳାରେ ଅବତାରୀ ହୋଇଛନ୍ତି। ସେହି ଗୋଟିଏ କଳାକୁ ପୁଣି 16 କଳା କରି ତହିଁରୁ ଏକ କଳା ଅର୍ଜୁନକୁ ପ୍ରଦାନ କରିଛନ୍ତି ଏବଂ 15 କଳା ଘେନି ନିଜେ ଗୋପ ମଥୁରା ତଥା ଦ୍ୱାରିକାଶୀ କ୍ଷେତ୍ରରେ ଚିରନ୍ତନ ଲୀଳାମାନ ସମ୍ପୂର୍ଣ୍ଣ କରିଛନ୍ତି। ଜଗନ୍ନାଥ ଦାସଙ୍କ କୃତ ଓଡ଼ିଆ ଭାଗବତ 12 ସ୍କନ୍ଧରେ ବିଭକ୍ତ ଏବଂ ପ୍ରତି ସ୍କନ୍ଧ 10ରୁ 30ଟି ଅଧ୍ୟାୟରେ ବିଭକ୍ତ ହୋଇ ଏଭଳି ଚରିତ ରଚିତ। ଏଭଳି ରଚିତ ଯେ ପ୍ରତିଦିନ ଗୋଟିଏ ଗୋଟିଏ ଅଧ୍ୟାୟ ପାଠ କଲେ ଏହା ଠିକ୍ 1 ବର୍ଷ ବା 365 ଦିନରେ ସମାପ୍ତ ହେବ। ଭାଗବତ ପ୍ରତି ଓଡ଼ିଆ ଘରେ ସନ୍ତାନ ଜନ୍ମ ହେବା ଏନ୍ତୁଡ଼ିଶାଳରେ ମୃତ୍ୟୁଶେଜ ପାଖରେ ପଢ଼ାଯାଏ ବି। ଆଗରୁ ବସନ୍ତ ମହାମାରୀ ହଇଜା ଓ ଗ୍ରାମର ଅନିଷ୍ଟ ଆଶଙ୍କା ଭୟରେ ଭାଗବତ ପାଠ କରାଯାଉଥିଲା। ଜଗନ୍ନାଥ ଦାସଙ୍କ ଭାଗବତରେ ମୂଳ ସଂସ୍କୃତ ଭାଗବତର ମଙ୍ଗଳାଚରଣ ସ୍ଥାନ ପାଇବା ଦେଖିବାକୁ ମିଳେ।